ମହାବିଷୁବ ସଂକ୍ରାନ୍ତିରେ ଆମେ ପାଳିବୁ ଓଡ଼ିଆ ନବବର୍ଷ। 100 କି 200 ବର୍ଷ ନୁହେଁ, ହଜାର ହଜାର ବର୍ଷର ଗୌରବଶାଳୀ ଇତିହାସ ଆମର। କଳିଙ୍ଗ ଯୁଦ୍ଧରେ ଲକ୍ଷେ ଓଡ଼ିଆଙ୍କ ରକ୍ତରେ ଦୟା ହୋଇଥିଲା ନାଲି। ମାତ୍ର ବିନା ରାଜାରେ ଗଣତନ୍ତ୍ରର ପଦଚିହ୍ନ ଦେଇଥିଲୁ ଆମେ। ଗଙ୍ଗାରୁ ଗୋଦାବରୀ ଥିଲା ଆମ ସାମ୍ରାଜ୍ୟ। କାଞ୍ଚି ବିଜୟର ନାୟକ ଥିଲେ ସ୍ୱୟଂ ଜଗାବଳିଆ। ପୁରୀ କୋଣାର୍କ ଖାଲି ପୂଜାସ୍ଥଳୀ ନୁହଁ, ଓଡ଼ିଆ ବୈଜ୍ଞାନିକତାର ପ୍ରମାଣ। ପଠାଣି ସାମନ୍ତଙ୍କ କାଥିରେ ଗ୍ରହ ନକ୍ଷତ୍ରର ସ୍ଥିତି, ଓଡ଼ିଆ ଜାତିର ବୁଦ୍ଧିର ସିଦ୍ଧି। ସାତ ଦରିଆ ତେର ନଈ ଡେଇଁ ସାଧବ ପୁଅ କରିଥିଲା ଓଡ଼ିଶାକୁ ପ୍ରାଚୁର୍ଯ୍ୟ ଭରା। ଓଡ଼ିଆ ସଂସ୍କୃତି, ପରମ୍ପରା, ଖାଦ୍ୟ, ପୋଷାକ ସବୁ ଅନନ୍ୟ। ଆସନ୍ତୁ ଇତିହାସରୁ ପ୍ରେରଣା ନେବା, ନୂଆ ଓଡ଼ିଶା ଗଢ଼ିବା, ପଣାପି ଓଡ଼ିଆ ନୂଆ ବର୍ଷ ପାଳିବା। ଏପ୍ରିଲ 14 ରାତି 9ଟାରେ। Presenting sponsor Evers, spreading love, Odisha's fastest growing real estate company।